ରାଣୀ ଗୁଣ୍ଡିଚା କବାଟ ଖୋଲିବାକୁ ଜିଦ୍ କଲେ। ଶେଷରେ କବାଟ ଖୋଲାଗଲା, ଯାହାଫଳରେ ଜଣାପଡ଼ିଲା କି ବୁଢ଼ା ବୁଢ଼ୀ ରୂପରେ ବିଶ୍ୱକର୍ମା ତିନୋଟି ଅଧୁରା ମୂର୍ତ୍ତିକୁ ଛାଡ଼ି ଅଦୃଶ୍ୟ ହୋଇଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବିଶ୍ୱକର୍ମାର କଥା ନ ମାନିବାର ଓ ସର୍ତ୍ତ ଭାଙ୍ଗିବାର ବହୁତ ଦୁଃଖ ହେଲା। ସାରା ରାତି ରାଜା ଓ ରାଣୀ ଭଗବାନଙ୍କ ମାର୍ଗଦର୍ଶନ କରିବା ପାଇଁ ପ୍ରାର୍ଥନା କଲେ। ଶେଷରେ ଭଗବାନ ନିଜର ପ୍ରିୟ ଭକ୍ତର ଏଭଳି ଦୟନୀୟ ଅବସ୍ଥା ଦେଖି ଭଗବାନ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ ଓ କହିଲେ, ପ୍ରିୟ ଇନ୍ଦ୍ରଦ୍ୟୁମ୍ନ, ତୁମେ ଏମିତି ନିଜକୁ କାହିଁକି ଦୋଷୀ ମନେ କରୁଛ? ମୋର ଇଚ୍ଛା ଥିଲା କି ମୋର ପୂଜା ଏଇଭଳି ମୂର୍ତ୍ତିରେ ହେଉ। ମୋତେ କିମ୍ବା ମୋର ଭାଇ ଭଉଣୀକୁ କେବେ ବି ଅଧୁରା ବୋଲି ଭାବ ନାହିଁ। ଆଉ ତୁମେ କ'ଣ ଜାଣିଛ କି ମୁଁ ତୁମକୁ ଯେଉଁ କାରିଗର ପଠାଇଥିଲି ସେ କିଏ ଥିଲେ? ସିଏ ସ୍ୱୟଂ ବିଶ୍ୱକର୍ମା ଥିଲେ। ହେ ରାଜା, ମୋର ମୂର୍ତ୍ତି ତୁରନ୍ତ ସ୍ଥାପିତ କର। ମୁଁ ଏହା ଘୋଷଣା କରିବାକୁ ଆସିଛି କି ଆପଣ ପୁରୀରେ ଯେଉଁ ମନ୍ଦିର ବନାଇବେ ତାହା ଦୁନିଆର ସବୁଠାରୁ ପବିତ୍ର ସ୍ଥାନ ମଧ୍ୟରୁ ଗୋଟିଏ ହେବ। ଏହି 4ଟି ଧାମ ମଧ୍ୟରୁ ଗୋଟିଏ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ହେବ। ଏହି ମନ୍ଦିରରେ ମୋର ସବୁଠାରୁ ବେଶୀ ସମ୍ପତ୍ତି, ଏମିତିକି ମୋର ହୃଦୟ ନିବାସ କରିବ। ମୋର ପ୍ରତି ଆପଣଙ୍କର ଭକ୍ତି ପ୍ରେମ ପାଇଁ ଆପଣଙ୍କୁ ସବୁବେଳେ ମୋର ଉପସ୍ଥିତି ଅନୁଭବ ହେବ। ଆପଣଙ୍କୁ ଭୋଜନ ଓ ଧନର କୌଣସି ଅଭାବ ରହିବ ନାହିଁ, କାହିଁକି ନା ମୋର ଦେବୀ ଏହି ମନ୍ଦିରରେ ବାସ କରିବେ। ଏହି ମନ୍ଦିର ପୃଥିବୀରେ ମୋର ନିବାସ କରିବା ପାଇଁ ସବୁଠାରୁ ପସନ୍ଦଯୋଗ୍ୟ ମଧ୍ୟରୁ ଗୋଟିଏ ହେବ। ହେ ରାଜା, ଏବେ ତୁମେ ମୋତେ କୁହ, ତୁମେ ମୋ ଠାରୁ କ'ଣ ବରଦାନ ଚାହୁଁଛ? ଏହା ଶୁଣି ରାଜା ଓ ରାଣୀ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ପାଖରୁ ଆଉ କ'ଣ ମାଗିବି? ଏହି ବିଶ୍ୱ ବ୍ରହ୍ମାଣ୍ଡ ସ୍ୱାମୀ ଯେତେବେଳେ ମୋ ଘରେ ଅଛନ୍ତି, କିନ୍ତୁ ହେ ପ୍ରଭୁ, ଆପଣ ଚାହିଁଲେ ମୋର ବଂଶଜଙ୍କ ଅସ୍ତିତ୍ୱରେ ଆସିବାକୁ ଦିଅନ୍ତୁ ନାହିଁ। ସେଥିପାଇଁ ଏହା କହୁଛି କି ଦେର ସବେର ସମସ୍ତେ ମନ୍ଦିର ଉପରେ କବ୍ଜା କରିନେବେ ଆଉ ଏହା ଉପରେ ଶାସନ କରିବେ, ଯେମିତିକି ଏହା ସେମାନଙ୍କ ସମ୍ପତ୍ତି ଅଟେ। ମୁଁ ଚାହୁଁଛି କି ଆପଣ ଜଗନ୍ନାଥ ହୋଇ ସମସ୍ତଙ୍କର ଭଗବାନ ଓ ମୋ ପରିବାର ଭଗବାନ ନୁହେଁ। ସେଥିପାଇଁ ହେ ପ୍ରଭୁ, ମୋର କେହି ସନ୍ତାନ ନ ହେଉ, ଯାହାଦ୍ୱାରା ଆପଣ ପୃଥିବୀର ସମସ୍ତଙ୍କ ଜୀବଙ୍କର ଲାଭବାନ କରିପାରିବେ। ଏହା ଶୁଣି ରାଣୀ ଗୁଣ୍ଡିଚା ବହୁତ ଦୁଃଖିତ ହେଲେ। ସେ ଭଗବାନଙ୍କୁ କହିଲେ, ହେ ମୋର ପ୍ରିୟ ଭଗବାନ, ଯଦି ଆମର ସନ୍ତାନ କେହି ନ ରହିବେ ତେବେ ଭବିଷ୍ୟତରେ ଆମର ପରିବାର କେମିତି ରହିବ? ଏହି ଭୂମି ଓ ମନ୍ଦିର ଉପରେ ଶାସନ କରିବାକୁ କେହି ରହିବେ ନାହିଁ। ରାଜା ବିନା ରାଜ୍ୟରେ କେମିତି ଚାଲିବ? ଯେବେ ଆମେ ବୁଢ଼ା ହୋଇଯିବା ସେତେବେଳେ ଆମର ଦେଖାଶୁଣା କିଏ କରିବ? ଆମେ କାହାକୁ ଭଲ ପାଇବା ଆଉ ଆମ ବାହୁରେ କାହାକୁ ଝୁଲାଇବା? ଯେବେ ଆମେ ରୋଗରେ ପଡ଼ିବା ସେତେବେଳେ ଆମକୁ ଦେଖିବାକୁ କିଏ ଆସିବ? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ମା, ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି କି ମୁଁ ଆଉ ମୋର ଭାଇ ଭଉଣୀ ଆପଣଙ୍କ ପୁଅ ଝିଅ ହେବେ। ରାଜାଙ୍କ ମୃତ୍ୟୁ ପରେ ମୁଁ ରାଜ୍ୟର ଶାସନ କରିବି। ରାଜ୍ୟରେ ଅନ୍ନ କି ଧନର କୌଣସି କମି ହେବ ନାହିଁ। ଏଠାରେ ରହିବା ଲୋକ ସଦାବେଳେ ଆଧ୍ୟାତ୍ମିକ ଆନନ୍ଦିତ ଓ ଖୁସିରେ ରହିବେ। ମୁଁ ଆପଣଙ୍କ ଓ ରାଜାଙ୍କର ଯତ୍ନ ନେବି। ଆମେ ବର୍ଷରେ ଗୋଟିଏ ଥର 7 ଦିନ ପାଇଁ ଆପଣଙ୍କୁ ଦେଖା କରିବା ପାଇଁ ଆପଣଙ୍କ ଘରକୁ ଆସିବା। ହେ ମା, ଆମ ପାଇଁ ସ୍ୱାଦିଷ୍ଟ ଭୋଜନ ତିଆରି କରିବେ ଓ ଆପଣ ବାହୁରେ ଆମ ସମସ୍ତଙ୍କୁ ନେଇ ଭଲ ପାଇବେ, ଯେମିତି ଆପଣ ଆପଣଙ୍କ ପୁତ୍ରକୁ କରନ୍ତି। ମୁଁ ଆପଣଙ୍କ ପାଇଁ ଆଉ କିଛି କରିପାରିବି? ଏହା ଶୁଣି ଗୁଣ୍ଡିଚା ଦେବୀ ହୃଦୟ ତରଳିଗଲା ଓ ଭଗବାନ ନିଜେ ତାଙ୍କ ପୁତ୍ର ହେବାକୁ ନିର୍ଣ୍ଣୟ କରିଛନ୍ତି। ଏହାଠାରୁ ଅଧିକ ଆଉ କ'ଣ ଦରକାର? ସେଥିପାଇଁ ପ୍ରତିବର୍ଷ ରଥଯାତ୍ରା ଆୟୋଜନ କରାଯାଏ, ଯେଉଁଥିରେ ତ୍ରିମୂର୍ତ୍ତି ପୁରା ସହରର ବଡ଼ଦାଣ୍ଡରେ ଥିବା ମନ୍ଦିର ପର୍ଯ୍ୟନ୍ତ 3ଟି ଅଲଗା ଅଲଗା ଦଉଡ଼ି ରଥରେ ସବାର ହୋଇଯାଆନ୍ତି। ଭଗବାନ ନିଜର ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ସହିତ ବହୁତ ଖୁସି ହୋଇ ଫୁଲ ଚନ୍ଦନରେ ସଜା ହୋଇ 7 ଦିନ ପାଇଁ ନିଜର ମାଉସୀ ଗୁଣ୍ଡିଚା ଦେବୀଙ୍କ ନିକଟକୁ ଯାଆନ୍ତି। ଦୁନିଆ ସାରା ଲୋକ ତ୍ରିମୂର୍ତ୍ତିର ଏକ ଝଲକ ପାଇବା ଆଉ ପବିତ୍ର ରଥର ଦଉଡ଼ିକୁ ଟାଣିବା ପାଇଁ ଆସନ୍ତି। ଗୁଣ୍ଡିଚା ମନ୍ଦିରରେ ତାଙ୍କୁ ସ୍ୱାଦିଷ୍ଟ ଭୋଜନ ଆଉ ଢେର ସାରା ଭଲ ପାଇବା ଓ ଭକ୍ତି ଅନୁଭବ କରାଯାଏ। ସେଥିପାଇଁ ରଥଯାତ୍ରାକୁ ଗୁଣ୍ଡିଚା ରଥଯାତ୍ରା ନାମରେ ଜଣାଯାଏ। ତ ଆଜିର କାହାଣୀ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ଦ୍ୱାରା ଜଣାଇବେ। ଧନ୍ୟବାଦ।